ଆଜି ସକାଳୁ ମନଟା ଭାରି ଖୁସି ଥିଲା। କାହିଁକି କହିଲେ କହିଲେ କୁଆଡ଼େ ଯିବାକୁ ଥିଲା ମନଟା ଖୁସି ହୁଅନ୍ତାନି କୋଉଠି ଖାଲି ଦୁଃଖ ହୁଅନ୍ତା। ସବୁ ସାଙ୍ଗମାନେ ଜାଣିପାରୁନାହାନ୍ତି ଆଉ। ଆଜି ନୁହଁ ଦିନ 11ଟାରେ ବାହାରି ଗଲୁ ଆମେ ଆମ ଭାଣିଜୀଙ୍କ ଘରକୁ। ଆଜି ଭାଣିଜୀଙ୍କ ଘରେ ହବାକୁ ଥିଲା କଣ କହିଲେ ସାଦ ଖିଆପା। ଆମ ଭାଣିଜୀଙ୍କୁ ଟିକେ ଭାରି ଭଲ ଲାଗେ ପିଠା ମିଠା। ସବୁବେଳେ ଆମେ ଭାଣିଜୀ ଘର ବାଙ୍କୁଆଳରେ ପହଞ୍ଚିଲୁ। ଭାଣିଜୀଙ୍କ କୋଳରେ ଗୋଟେ କୁନି ଛୁଆ ବସି ଚନ୍ଦନ ସିନ୍ଦୁର ଲଗେଇ ଧୂପ ଦୀପରେ ଭାଣିଜୀକୁ ବନ୍ଦାପନା କଲୁ। ନେଇଥିବା ସ୍ୱାଦିଷ୍ଟ ମିଷ୍ଟା ପିଠାକୁ ଭାଣିଜୀଙ୍କୁ ଖୁଆଇଦେଲୁ। ଯେତେ ଆମେ ଯାଇଥିଲୁ ସବୁ ମାଇଁମାନଙ୍କ ଭିତରେ ଗୋଟିଏ ଆଇବା ତାଙ୍କ ସମୁଦୁଣୀ ଆଉ ତାଙ୍କ ସାନ ଝିଅକୁ ତାଙ୍କୁ ବି ଟିକେ ଖୁଆଇଦେଲୁ। ସମସ୍ତଙ୍କ ସହିତ ଖିଆପିଆ ହେଲା। ଭାଣିଜୀଙ୍କ ଘରେ କେତେ ଫଟୋ ଭିଡ଼ିଓ ମଧ୍ୟ ହୋଇଥିଲା। ତାପରେ ନୁହଁ ଭାଣିଜୀଙ୍କର କେତେ ବଢ଼ିଆ ମହାପ୍ରସାଦ ଆଣିଥିଲେ ଖାଇବା ପାଇଁ। ମହାପ୍ରସାଦକୁ ଖାଇଥିଲୁ ଆନନ୍ଦ ମନରେ। ମନଟା ଖୁସି ହୋଇଯିବାରୁ ଘରକୁ ପଳେଇ ଆସିଥିଲୁ ଖୁସି ମନରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।